ଲୋକେ କହନ୍ତି କନ୍ୟା ଭ୍ରୂଣ ହତ୍ୟା ଜଘନ୍ୟ ଅପରାଧ, କିନ୍ତୁ ସମ୍ମାନ ଦୃଷ୍ଟିରୁ ମୁଁ କହିବି ଏହା 100 ଗୁଣ ପୁଣ୍ୟପ୍ରଦ। କାହିଁକି ସେ କଥା କହୁଛି? ନାରୀଟିଏ ଯେବେ ରାସ୍ତା କଡ଼ରେ ଚାଲୁଛି, ପୁରୁଷ ପ୍ରଧାନ ସମାଜ ତାକୁ ଲୋଲୁପ ଦୃଷ୍ଟିରେ ଚାହୁଁଛି। ଝିଅଟିଏ ଯେବେ ଘରୁ ବାହାରି ସ୍କୁଲ କି କଲେଜ ଯାଉଛି, ସସମ୍ମାନେ ସେ ଫେରିବ କି ନାହିଁ ପରିବାର ଛାତି ଥରୁଛି। ପରୀ ଦାମିନୀ ଭଳି ନିରୀହ ନାରୀମାନେ ପ୍ରତ୍ୟହ ବଳି ପଡ଼ନ୍ତି, ସେ କଥା ଦେଖିକି ମଧ୍ୟ ଆମେ ସମସ୍ତେ ଚୁପ୍ ରୁହନ୍ତି। ସମ୍ପୂର୍ଣ୍ଣ ପୋଷାକ ଝିଅ ମଧ୍ୟ ଗଣଦୁଷ୍କର୍ମର ଶିକାର ହୋଇ ରାସ୍ତା କଡ଼ରେ ପଡ଼ନ୍ତି। ସେତିକି ନାରୀ ନିର୍ଯାତନା ସରିନି। ଝିଅଟିଏ ବାହାଘର ଦିନ ଯାଏ ଶାଶୁଘରକୁ ଶାଢ଼ୀ ଚୁଡ଼ି ଶଙ୍ଖା ପିନ୍ଧିକିରି କିଛି ଦିନ ପରେ ଖବର ଆସେ ଝିଅ ମରିଛି ବେକରେ ଦଉଡ଼ି ଦେଇକି। ଆଖିରେ ଲୁହକୁ ଜାକିକି ପରିବାର ଲୋକ ନିଅନ୍ତି ନବବଧୂକୁ ନିଆଁ ଜୁଇକି। ନବବଧୂ ଆତ୍ମା କାନ୍ଦେ ଯୌତୁକ ନିଆଁରେ ଶୋଇକି। ପରିବାର ଲୋକ ଭାବନ୍ତି ଏମିତି ପରିବାର ଝିଅ ଦଉଥିଲି କାହିଁକି? ସେଇଥିପାଇଁ କହୁଛି ଏତେ କଷ୍ଟ ସହିବା ଅପେକ୍ଷା ଜନ୍ମ ହୋଇକି ଆଜନ୍ମେ ମରିବା ଭଲ। ସେଇଥିପାଇଁ ତ କହୁଛି ଜନ୍ମ ହେଉ ବା ମୃତ, ସମ୍ମାନ ଦୃଷ୍ଟିରୁ କେବଳ ମାତୃଗର୍ଭ ସୁରକ୍ଷିତ।